ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯିବା ଆମ କମ୍ପାନୀ। ଆସନ୍ତୁ ମୋ ସହ ଯିବ ବୁଲିବାକୁ ଆମ କମ୍ପାନୀ। ଆମ କମ୍ପାନୀରେ କ'ଣ ସବୁ କାମ ହେଉଛି, କ'ଣ କେମିତି କ'ଣ ଯାଉଛି, ମୁଁ କେଉଁ ବାଟ ଦେଇ ଯାଉଛି, କେମିତି ଆମେ ମଜା କରୁଛୁ, ମସ୍ତି କରୁଛୁ, ସେ ସବୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଏବଂ ମୋ ସାଙ୍ଗରେ ଆଜି ଆମ କମ୍ପାନୀ ଚାଲନ୍ତୁ। ମୁଁ ଏବେ ବାଟରେ ଯାଉଛି। ଏ ରାସ୍ତାଟା ହେଉଛି ମୋର ଡେଲି ଯିବା ରୋଡ଼। ମୁଁ ତ ବସ୍ରେ ଯାଏନି, କେବଳ ଚାଲି ଚାଲି ହିଁ ଯାଏ। ଆମର ରୁମ୍ ପାଖ କମ୍ପାନୀ ପାଖ ବସ୍। ଇଏ ହେଉଛି ଆମ ମାର୍କେଟ ରୋଡ଼। ଏଇ ବାଟ ଦେଇ ମୁଁ ନୀତି ଆମ କମ୍ପାନୀକି ଯାଏ। ଚାଲିକି ଯିବାକୁ ପଡ଼େ, କାରଣ ମୁଁ ପାଖରେ ରହୁଛି, ବସ୍ରେ ଯାଏନି। ବସ୍ କ୍ୟାବ୍ ଅଛି, ବଟ୍ ମୁଁ ପାଖରେ ରହୁଛି, ସେଥିପାଇଁ ମୁଁ ସବୁବେଳେ ପାଇଁ ଚାଲିକି ହିଁ ଯାଏ। ଏଇପଟ ଦେଇ ଏରିଆରେ ଯାଉଛି। ଆଉ କିଛି ବାଟ ଗଲେ ଆମ କମ୍ପାନୀ ଆସିବ। ଏପଟ ସାଇଡ଼୍ରେ ଆମର ବି ଅଲଗା କମ୍ପାନୀ ସବୁ ଅଛି, କାହିଁକିନା ମୁଁ ଏବେ ଇଣ୍ଡଷ୍ଟ୍ରି ଏରିଆ ଭିତରେ ରହୁଛି ନା। ଆଉ ଇଏ ଆମ କମ୍ପାନୀ ହୋଣ୍ଡା ବସ୍ ବି ଗୋଟେ ଗଲା ଏବେ ଏଇ ସାଇଡ଼୍ରେ। ହୋଣ୍ଡା ଏଇ ସିଧାରେ ଗଲେ ଲାଷ୍ଟକୁ ହୋଣ୍ଡା କମ୍ପାନୀ ଅଛି। ହୋଣ୍ଡା କମ୍ପାନୀରେ ବହୁତ ବସ୍ ଯାଏ। ଆଉ ଟାଟା କମ୍ପାନୀ ବି ଏଠି ଅଛି। ଟାଟା କମ୍ପାନୀ ବସ୍ ବି ଯାଏ ଏଇ ରୋଡ଼ରେ। ଇଏ ଆସିଗଲା ଆମ କମ୍ପାନୀ। ଏବେ ଆମେ କମ୍ପାନୀ ଭିତରୁ ଏଣ୍ଟ୍ରି କରିବା, କିନ୍ତୁ ଆମର ଏଠି ମୋବାଇଲ କ୍ୟାମେରା ଆଲାଉ ନାହିଁ। ଏବେ ସିକ୍ୟୁରିଟି ଅଛନ୍ତି। ମୁଁ ଏବେ କ୍ୟାମେରା ଅଫ୍ କରିବି, ଭିତରକୁ ଗଲା ପରେ ଦେଖୁଛି। ଇଏ ଏବେ ମୁଁ ଭିତରକୁ ଏଣ୍ଟ୍ରି କରିଯାଇଛି। ଇଏ ହେଉଛି ଆମ କମ୍ପାନୀ ଗାର୍ଡ଼େନ୍। ଏଇ ଗାର୍ଡ଼େନରେ ଆମେ ବସିକି ସବୁ ବସ, ଉଠ, ବୁଲାବୁଲି, ଫୋନରେ କିଏ କଥା ହୁଅନ୍ତି ଫ୍ରି ଟାଇମ୍ରେ। ଇଏ ହେଉଛି ଆମ ରେଷ୍ଟ ଏରିଆ। ରେଷ୍ଟ ଏରିଆ ଏଠି ଆମେ ଟି ଟାଇମ୍ ହଉ, ଲଞ୍ଚ ଟାଇମ୍ ହଉ, ଡିନର୍ ଟାଇମ୍ ହଉ, ଆସିକି ବସନ୍ତି। ଯିଏ ଯାହାର ଫୋନରେ ଘରକୁ କଥା ହେବା କଥା କଥା ହୁଅନ୍ତି, କିନ୍ତୁ ମୁଁ ମୋ ବସିକି ଭିଡ଼ିଓ ଟିକେ ସୁଟିଂ କରୁଛି। ଇଏ ହେଉଛି ଆମର ନାଇଟ୍। ନାଇଟ୍ରେ ଯେତେବେଳେ ଆମେ ଫ୍ରି ଟାଇମ୍ ମିଳେ କିମ୍ବା ଟି ଟାଇମ୍ ହୁଏ କି ଡିନର୍ ଟାଇମ୍ ହୁଏ, ନାଇଟ୍ରେ ଆସି ଏଇଠି ବସୁ। ଏଠି ବସିଲା ପରେ ଯିଏ ଯାହାର ସାଙ୍ଗସାଥି କଥା ହେଲେ, କିଏ ମୋବାଇଲରେ ବ୍ୟସ୍ତ ରୁହନ୍ତି, କିଏ କାହା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି, କିଏ ଘରକୁ କଥା ହେଉଛି, କିଏ ଗେମ୍ ଖେଳୁଛି, କିନ୍ତୁ ସମସ୍ତେ ମୋବାଇଲରେ ବିଜି ରୁହନ୍ତି। କେହି ବି ଫାଙ୍କା ରୁହନ୍ତି ନାହିଁ, କାହିଁକିନା ଟାଇମ୍ ସ୍ପେଣ୍ଡ କରିବାର ଅଛି। ଏବେ ଆମର ଡ୍ୟୁଟି ସରି ଆସିଲା, ଏବେ ରୁମ୍କୁ ଯିବା। ଇଏ ହେଉଛି ଡ୍ୟୁଟି ସରିଲା ଟାଇମ୍। ଡ୍ୟୁଟି ସରିଲା ପରେ, କମ୍ପାନୀରୁ ବାହାରିଲା ପରେ ସକୁନ ସକୁନ ମିଳେ। କମ୍ପାନୀରୁ ଗେଟ୍ରୁ ବାହାରକୁ ଆସିଗଲା ପରେ ଓହ କି ଶାନ୍ତି! ଇଏ ହେଉଛି ଆମ ମାର୍କେଟ। ନାଇଟ୍ରେ ଏଇଭଳିଆ ଟାଇପ୍ର ଦେଖାଯାଏ। ମୁଁ ଏବେ ଚାଲି ଚାଲି ଯାଉଛି। ଏ ସବୁ ଟାଟା ବସ୍ ଯାଉଛି। ଟାଟା ୱେଷ୍ଟର୍ଣ୍ଣ କମ୍ପାନୀର ବସ୍ ଯାଉଛି, ୱେଷ୍ଟର୍ଣ୍ଣ ଆଇଫୋନ୍ କମ୍ପାନୀର। ଏଠି ବି ବହୁତ ପିଲା କାମ କରୁଛନ୍ତି। ଆଉ ମୋ ଆଗରେ ଯେଉଁ କମ୍ପାନୀଟା ଦେଖାଯାଉଛି, ସେ ହେଉଛି ଆପେକ୍ସ କମ୍ପାନୀ। ଆଉ ଇଏ ହେଉଛି ଆପେକ୍ସ କମ୍ପାନୀ ରୋଡ଼। ମୁଁ ଏଇଠି ସବୁ ଚାଲିକି, କିନ୍ତୁ ମୁହଁ ସବୁ ଶୁଖି ଯାଉଛି 8 ଘଣ୍ଟା କାମ କଲା ପରେ। ମୁହଁ ଦେଖନ୍ତୁ, ମୋ ଫେସ୍ ଦେଖ, ଫେସ୍ ସବୁ ଶୁଖିଯିବ 8 ଘଣ୍ଟା କାମ କଲା ପରେ। ସେଥିପାଇଁ ପାଠ ପଢ଼। ଆମ ଭଳିଆ କମ୍ ପାଠ ପଢ଼ିଲେ ଏଇଭଳିଆ ଆସି ବାହାରେ ଖଟିବାକୁ ପଡ଼ିବ। ଆଉ ଇଏ ହେଉଛି ଆମର ଗୋଟେ ଦୋକାନ ଅଛି, ରାସନ ଦୋକାନ ଅଛି, କିନ୍ତୁ ଏଠି ଗାଁ ଫିଲ୍, ପୁରା ଡିଟୋ ଗାଁ ଫିଲ୍ ଆସୁଛି ଦେଖନ୍ତୁ। ଆଉ କିଛି ବାଟ ରହିଲା, ଆମ ରୁମ୍ ଆସିଯିବ। ଏଠୁ ଯିବା, ରୁମ୍ ଯିବା, ଟିକେ ଫ୍ରେଶ୍ ହେବା, ରେଷ୍ଟ କରିବା। ଫାଇନାଲି ଆମ ରୁମ୍ ଆସିଗଲା। ମୁଁ ଏବେ ରୁମ୍, ଆମର କବାଟ ଦିଆଯାଇଛି। ସବୁ ବୋଧେ ଖାଇକି ଶୋଇ ପଡ଼ିଲାନ୍ତି। ଏବେ ମୁଁ ଫାଇନାଲି ରୁମ୍କୁ ଆସି ପହଞ୍ଚିଗଲି।